ଶୁଣନ୍ତୁ ସେଠାରୁ ମୁଁ କୁଆଡ଼େ ପଳେଇ ଯାଇନଥିବ ତ? ଠିକ୍ ଅଛି, କିଛି ସମୟ ମୁଁ ଅପେକ୍ଷା କରି ରହିବି।
କାଞ୍ଚିପୁର ମୋ ଘର ମୋ ବାପାଙ୍କ ନାଁ ପ୍ରତାପ ସାମନ୍ତରାୟ ସେ ସୌତି ମା ଲାଗି ଆଜି କେମିତି ଅପମାନ ପାଇବାକୁ ପଡୁଛି ମଉସା ମଉସା ଆମେ ଦି ଭାଇ ଭଉଣୀ ମୋ ସାନ ଭଉଣୀ ସୁନିତା ଏ ବାପାଙ୍କ ସହିତ ଘରେ ଥିବ ମୋତେ କ୍ଷମା କରିଦିଅ ବାବୁ ତୁମ ବାପା ହଉଛନ୍ତି ଆମ ପୁରୁଣା ବନ୍ଧୁ ତୁମ ଭଉଣୀ ମଧ୍ୟ ଆମ ଘରେ ଅଛି ଆରେ ବାପା ସଦାଏ ନା ବୋଉକୁ ଶୀଘ୍ର ନେଇକି ଆସେ ମୋତେ କ୍ଷମା କରିଦିଅ ଭାଇ ମୋର ବହୁତ ବଡ଼ ଭୁଲ ହେଇଗଲା ଆରେ ମୁଁ ନଜାଣି ବହୁତ ମାଡ଼ ମୋତେ କ୍ଷମା କରିଦିଅ ବାପା ଯାଅ ବାପା ବାବାଙ୍କୁ ଦେଖା ନକରି ଆସିପାରିବିନି ଆମ ଘରକୁ ଯିବାକୁ ପଡିବ ହଉ ମଉସା ଯେମିତି ହେଲେ ବି ମୋ ବାବାଙ୍କୁ ଟିକେ ଦେଖା କରିବାକୁ ପଡିବ ଆରେ ଠିକ ଅଛି ରେ ବାପା ଖୋଜିବାରେ ଆମେ ବି ସାହାଯ୍ୟ କରିବୁ ଦେଖିଲ ତ କେମିତି ଏ ଏରିଆଟା ଆମ ହାତ ମୁଣ୍ଡକୁ ଆସିଗଲା କଣ ଭଲ ଲାଗୁଛି ନା ଆହୁରି କହିନାହାନ୍ତି ଆହୁରି କୁହନ୍ତି କି ଆନନ୍ଦ କି ବନସ୍ତ ତ ଧରିନାହାନ୍ତି ମୋ ମନଟା ଆଜି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଯାଇଛି
ସତ କଥା ମ୍ୟାଡାମ। ତାହା ସତ କଥା ମ୍ୟାଡାମ। ଏମିତି ଆଗମ କଥା ନା ଆର ଜନ୍ମରେ ମଧ୍ୟ ପାଇପାରିବେ ନାହିଁ। ସବୁ ସେ ଭଗବାନଙ୍କ ଇଚ୍ଛା। ହଁ ମ୍ୟାଡାମ। ଆରେ କଣ କହିବେ? ସବୁ ସେ ଭଗବାନଙ୍କ ଇଚ୍ଛା। ଆଉ ନା ବେନା ସବୁ ହେଲା ଏ ରଞ୍ଜିତ ଛଟ୍ରାଙ୍କ କାମ ବୁଝିପାରିଲୁ? ହଁ ଗୁରୁ। હવે નટિયા ବୁଝିପାରିଲି ନା? ଚାନ୍ଦିନୀ ସବୁ ଗଡ଼ବଡ଼ ହେଇଯାଇଛି ଲୋ ଭଉଣୀ, ସବୁ ଗଡ଼ବଡ଼ ହେଇଯାଇଛି। ଭାଇ କଣ ହେଲା ଭାଇ? କଣ ହେଲା ଭାଇ? କଣ ସବୁ ଗଡ଼ବଡ଼ ହେଲା ଯେ? କଣ ସବୁ ଗଡ଼ବଡ଼ ହେଲା ଯେ? ହଁ ଚାନ୍ଦିନୀ ସେ ସୁରଟଟା ଆଜି ବଞ୍ଚିକି ଅଛି, ସେ ଗାଁରେ ଆସୁଛି। ରଞ୍ଜିତ ସେ ସୁରଜକୁ ମାରିନ? ହଁ ପରା। ହଁ ପରା ତାକୁ ଖୋଜି ଖୋଜି କେତେ ଜାଗା ଖୋଜିଲେ ପାଇପାରିଲେନି। ତା ପାଇଁ ବ୍ୟସ୍ତ ହଉଛ କାହିଁକି? ଆରେ ବିନ୍ଦାସରେ ରହ, ମୁଁ ଅଛି ନା। କଣ କରୁଛି ଦେଖିବା। ତା ବାପା ତ ଏଇ ଅଳ୍ପ ଦିନ ଭିତରେ ମରିଯିବ। ଆଉ ସେ ଆସୁ ତା ମୁହଁ ଟିକେ ଦେଖିକି ପଳେଇଯିବ। ଥାନାକୁ ପଠେଇଯିବ। ମାଉସୀ ଭଲ ଅଛ? ମୋ ବାପା ଗଲେ କୁଆଡେ ମାଉସୀ? କୁହ ମାଉସୀ କୁହ, ମୋ ବାପା ଗଲେ କୁଆଡେ? ଆରେ ତୁ ବଞ୍ଚି ଯାଇଛୁ। ଓ ମାଉସୀ ତୁ ବଞ୍ଚି ଯାଇଛୁ। ତୋ ବାପା ଆଉ ଏଇ ଦୁନିଆରେ ନାହାନ୍ତି। ମାଉସୀ କହୁଛ ମାଉସୀ? ମୋ ବାପା କେବେ ଏମିତି ହେଇପାରିବ ନାହିଁ। ହଁ ମାଉସୀ ଏମିତି ହେଇପାରିବ ନାହିଁ। ସତ କୁହ ମାଉସୀ, ମୋ ବାପା କୋଉଠି ଅଛି କହିଦିଅ। ତୋ ବାପା ଆଜି ଦୁନିଆ ଛାଡି ଚାଲି ଯାଇଛି। ବୁଝିଲୁ? ହେ ମାଉସୀ ସେସବୁ ହେଇପାରିବନି କେବେ। ଫେର କୁହ ମାଉସୀ। ସତ କୁହ ସତ କୁହ, ମୋ ବାପା କୋଉଠି ଅଛି କହିଦିଅ ମାଉସୀ। ସୁରଜ ତୋ ବାପା ନା ଜେଲରେ ଅଛି। ବୁଝିଲୁ? ବହୁତ ବଡ ଭୁଲ କାମ କରିଛନ୍ତି। ହଁ ବେ ଜେଲରେ ଅଛି। ଯା ଥାନାକୁ ଯା, ତୋ ବାପା ମାଆଙ୍କୁ ଟିକେ ବି ଦେଖି ଦେଇଥିବୁ, ନହେଲେ କିଛି ଦିନ ଭିତରେ ତୋ ବାପାଟା ମରିଯିବ। ହଁ ବେ ତାହେଲେ ଯାଉଛି, ମୋ ବାପାକୁ ନିଶ୍ଚୟ ଖୋଜିବି। ହଁ ନିଶ୍ଚୟ ଖୋଜିବି। ଆରେ ଚାଲ ଭାଇ, ଥାନାକୁ ଯିବା। ଏ କିଲୋ ଚାନ୍ଦିନୀ ଭାଇ ଏସବୁ କଣ କଲ ଭାଇ? କଣ କଲ? ଆରେ ମୁଁ କଣ କରିବି? ତୁମ ଦୁଇ ଜଣ ଲାଗିବନି ନା ଏଇ ସବୁ ହେଲା। ଭାଇ ତୁମେ କେଡ଼େ ଚିନ୍ତା ହେଲେ ଏ ହେରିଆର ଭାଇ ରହିଅଛ। ଆଉ ତୁମେ କଣ କହୁଛ? କାହା ନା? ଏ ଚାନ୍ଦିନୀ ମୁଁ ଯାହା କହିଯାଇଛି ସବୁ ଭଲ କରିଛି। ଶେଷ ମତ ପାଇଁ ତା ବାପାକୁ ଟିକେ ଦେଖି ଦେଇଥାଉ। ସିଦ୍ଧାର୍ଥ ପାଦ ତଳେ ପଳେଇ ଆସିଛି।
अरे तू जोड़ा एड़ा फोटो करवा छेकी मुझे निरस्ती को तू मिले बहुत मेरा दिया ए भूल जाओ तो किसी भूल करी नहीं ना हाँ मैडम ओते साड़ी दियो हे बोली सी बाबू साड़ी दियो हे बोली सी बाबू ओरी बेबाटा मोटर मोटर छोटे से मुहारी हाजी वो बहुत बोल खाएगी ना वो साका पर बारी जा लीजो आजी सोरे आजी एते कष्ट भोगिବାକୁ ପଡିଲା वो साका पर बारी जा लीजो स्त्रीला भरी जायची मॅडम आपण मेहनत करी वो साका मारो बारीच्या निजर सब सस्ता
ଦେଖିଲ ଏବେ ତମର କଠୋରତା ହେଇଛି ଦେଖିଲ ବାପା ତମର ଏବେ କଠୋରତା ହେଇଛି ଦେଖିଲ ବାପା ଆମକୁ ପର କରି ଅବଧିକୁ ରିଟର୍ନ କରିଦେଲ ନା ଦେଖିଲ ତ ଏବେ ହେଇଛି ସବୁ ଭୁଲିଯାରେ ବାପା ତୁମେ ଚାଲିଗଲା ଦିନରୁ ଯେ ହାତରେ ପଡିଗଲେ ବାବୁ ଯଦି ତୁମେ ଯଦି ଖାଇଲେ ମୁଁ ତୁମେ କଣ ପୁରୁଣା ବନ୍ଧୁ ହଁ ସମଧି ଜାଣିପାରିଲି ସବୁ ଜାଣିପାରିଲି କଣ କରିବି ମୋର ଦୁର୍ଭାଗ୍ୟକୁ ହଉ ଚାଲ ଯିବା ଚାଲ ହଁ ଯିବା ସମଧି ହେଲେ ଚାଲ ସମଧି ତୁମେ କିଛି ବ୍ୟସ୍ତ ହୁଅ ନା ଚାଲିଲି ସମସ୍ତଙ୍କୁ ଏକା ଥରକୁ ଫିନିସିଂ କରିଦେବି ସେଥିପାଇଁ ତୁମେ ବ୍ୟସ୍ତ ହୁଅନି ଚାଲିନି ଦୁନିଆରେ ଥିଲେ ନା ବହୁତ ଫଳକ ବୁଝିଲୁ କଣ ଦେଖୁଛ ଓ ଦେଖୁଛ ବାପା ମାଡ଼ ମାରି ଏମାନଙ୍କୁ ଖଡ଼ା ନଜର ବାଜିକୁ ଛାଡ଼ିବା ଭାଇ ଏମାନଙ୍କୁ ବଡ଼ ନେତାରେ ଭାଡ଼ିକି କାଢ଼ିବାକୁ ପଡ଼ିବ ଆବେ ଆବେ ହେଇ ଏଇଟା ତୁମର ସାହସ ହେଲା ଏ ତୁମର ସାହସ ହେଲା ମାରିବା ପାଇଁ କହିବା ପାଇଁ ହଉ ବେ ଠିକ ଅଛି ଆସ ବେ ଆସ ମୁଁ ବି ଦେଖିନେବି କାହାର କେତେ ସାହସ ଅଛି? କାହାର କାହାର କେତେ ସାହସ ଅଛି ଦେଖି ନବା ଚାଲି হবে হবে না
기상이 간다 기상을 거리서 जाना नहीं जवाब हिंदी मारो
ସୁରଜ ପାଇଁ ସବୁ ଠିକଠାକ ହେଇଯାଇଛି ସବୁ ଠିକଠାକ ହେଇଯାଇଛି। ଭଲ ହେଲା ଭଲ ସମୁଦି ହେଲା ସମୁଦି ଭଲ ହେଲା ଭଲ ହେଲା। ତାହେଲେ ଚାଲ ହଁ ହେଲେ ଚାଲ ହେଲେ ଚାଲ ଯିବା। Itu ya tuh Eh, apa? Ada? Hari? ରାଜିନା Sudah? Itu nah Sudah? ତୁମ ପାଇଁ ସୁରଜ ଯାଇଛନ୍ତି ଯାଇଛନ୍ତି partner teman. ଆସିଲେ ନା ସମସ୍ତଙ୍କୁ ସାଙ୍ଗରେ ନେବ ସମସ୍ତଙ୍କୁ ସକାଳ ଦେବ। ଠିକ ଅଛି ମା କିଛି ସମୟ ଅପେକ୍ଷା କରିବା। ବାବା ବାବା ସୁନିତା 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 ହଁ ସୁନିତା ଭଗବାନ ହଁ ତୁମକୁ ଯୋଉ କଷ୍ଟ ଦେଇଛି ଯୋଉ କଷ୍ଟ ଦେଇଛି ସୁନିତା ସେ ସବୁକୁ ଭୁଲିଯା। ସବୁରେ ସବୁରେ ସଦା ଆଜି ଠାରୁ ନା ମୋ ଝିଅ ସୁନିତାକୁ ମୋ ହାତରେ ସମର୍ପଣ କରିଦଉଛି କିପରି ତୁମେ ଭଲରେ ରହିବ କିପରି ତୁମ ଭଲରେ ରହିବ? ବାବା ହଉ ବାପା ଠିକ ଅଛି। এই শুধু উপমাକୁ ମୁଡ଼ିଆ ମାରିବା ଚାଲ। ଠିକ ଅଛି ଯାଅ।
ଦେଖିବାକୁ ପାଇଲେ ନାଟକ ପୁଅ ସାତପର